ପିଲାମାନେ ଆଜି ଆମେ ପରମାଣୁର ଗଠନ ସମ୍ପର୍କରେ ପଢ଼ିବା। ଏ ପରମାଣୁର ଗଠନ ଯାହାକୁ ଇଂରାଜୀରେ କୁହାଯାଏ ଷ୍ଟ୍ରକ୍ଚର୍ ଅଫ୍ ଦ ଆଟମ୍। ଆମେ ପୂର୍ବ ଅଧ୍ୟାୟରେ ଜାଣିଛେ ଯେ ପଦାର୍ଥର କ୍ଷୁଦ୍ରତମ କଣିକା ହେଉଛି ପରମାଣୁ, ଆଉ ଏହି ପରମାଣୁ ଡାଲଟନ୍ଙ୍କ ମତ ଅନୁସାରେ ଅବିଭାଜ୍ୟ, ବା ଆମେ ପରମାଣୁକୁ ଆଉ ବିଭାଜନ କରିପାରିବା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ବୈଜ୍ଞାନିକମାନେ ଗବେଷଣା କରି ବା ଆବିଷ୍କାର କଲେ ଯେ ପଦାର୍ଥର କିଛି ବୈଦ୍ୟୁତିକ ଗୁଣ ରହିଛି। ଆଉ ଏହି ବୈଦ୍ୟୁତିକ ଗୁଣ ଜାଣିବା ପାଇଁ ଆମେ ଏକ ଛୋଟ ଉଦାହରଣ ନେବା, ପାନିଆ ଆଉ କେଶର ଉଦାହରଣ ନେବା, ଯେଉଁଥିରେ କି ଏକ ପାନିଆକୁ ଆମେ ଶୁଖିଲା କେଶରେ କିଛି ସମୟ ଘର୍ଷଣ କରି ସେଇ ପାନିଆଟିକୁ ଆମେ କାଗଜ ଟୁକୁଡ଼ାକୁ ଦେଖାଇଲେ ଦେଖାଯିବ ଯେ କାଗଜ ଟୁକୁଡ଼ା ଗୁଡ଼ିକ ପାନିଆ ଆଡ଼କୁ ଆକର୍ଷଣ କରୁଛନ୍ତି। ତା ମାନେ ପାନିଆଟିକୁ କେଶରେ ଘର୍ଷଣ କରିବା ଦ୍ୱାରା ପାନିଆରେ କିଛି ବୈଦ୍ୟୁତିକ ଚାର୍ଜ ସୃଷ୍ଟି ହେଲା। ତ ସେଥିରୁ ଆମେ ଜାଣିଲେ ଯେ ପ୍ରତ୍ୟେକ ପଦାର୍ଥକୁ ତା'ର ସେହି ପଦାର୍ଥ ସହିତ କିମ୍ବା ଅନ୍ୟ ଏକ ପଦାର୍ଥ ସହିତ ଘର୍ଷଣ କଲେ ବୈଦ୍ୟୁତିକ ଚାର୍ଜ ବା ବୈଦ୍ୟୁତିକ ପ୍ରକୃତି ସୃଷ୍ଟି ହୁଏ। ଆଉ ଏହି ବୈଦ୍ୟୁତିକ ପ୍ରକୃତି ପଦାର୍ଥର ବୈଦ୍ୟୁତିକ ପ୍ରକୃତି କେଉଁଠୁ ଆସିଛି ବା ପରମାଣୁର ବୈଦ୍ୟୁତିକ ପ୍ରକୃତି ଠାରୁ ଆସିଛି। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ ପରମାଣୁର ବୈଦ୍ୟୁତିକ ପ୍ରକୃତି କେଉଁଠୁ ଆସିଲା। ତ ପରମାଣୁର ଏହି ବୈଦ୍ୟୁତିକ ପ୍ରକୃତିକୁ ଜାଣିବା ପାଇଁ ବୈଜ୍ଞାନିକମାନେ ପରୀକ୍ଷା ନିରୀକ୍ଷା କଲେ ଆଉ ଜାଣିଲେ ଯେ ପରମାଣୁ ଭିତରେ କିଛି ଚାର୍ଜିତ କଣିକା ରହିଅଛନ୍ତି, ଆଉ ସେହି କଣିକା ଗୁଡ଼ାକ ସେ ହେଲେ ଇଲେକ୍ଟ୍ରନ୍ ଆଉ ପ୍ରୋଟନ୍। ଇଲେକ୍ଟ୍ରନ୍କୁ ନେଗେଟିଭ୍ ଚାର୍ଜ ବା ବିଜୁତାତ୍ମକ ଚାର୍ଜ ବୋଲି କୁହାଯାଏ, ଆଉ ପ୍ରୋଟନ୍କୁ ଯୁକ୍ତାତ୍ମକ ଚାର୍ଜ ବୋଲି କୁହାଯାଏ। ତା ବାଦେ ଆଉ ଏକ କଣିକା ରହିଛି ଯେଉଁଟାର ଚାର୍ଜ ହେଉଛି ଜିରୋ, ସେଇଟା ହେଲା ନ୍ୟୁଟ୍ରନ୍। ତ ବର୍ତ୍ତମାନ ଏଇ ଇଲେକ୍ଟ୍ରନ୍, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍କୁ କୁହାଯାଏ ଯେ ଅବପରମାଣୁ କଣିକା ବା ଇଂରାଜୀରେ ସବ୍ ଆଟମିକ୍ ପାର୍ଟିକଲ। ତ ଏଥିରୁ ଆମେ ଜାଣିଲେ ଯେ ପରମାଣୁ କ୍ଷୁଦ୍ରତମ କଣିକା ନୁହେଁ, ଆଉ ଏଇଟା ବିଭାଜ୍ୟ ହୋଇପାରିବ, ଆଉ ବିଭାଜ୍ୟ ହୋଇ ଅବପରମାଣୁ କଣିକା ଦେଇପାରିବ, ଆଉ ସେଇ ଅବପରମାଣୁ ଗୁଡ଼ିକ ହେଲେ ପଦାର୍ଥର କ୍ଷୁଦ୍ରତମ କଣିକା। ବର୍ତ୍ତମାନ ଆସ ଦେଖିବା ପରମାଣୁ ବା ଅବପରମାଣୁର ଆବିଷ୍କାର। ତ ପ୍ରଥମେ ଆସିଲା ଇଲେକ୍ଟ୍ରନ୍ର ଆବିଷ୍କାର। ଏଇ ଇଲେକ୍ଟ୍ରନ୍କୁ ଆମ ଇ ମାଇନସ୍ ଦ୍ୱାରା ପ୍ରକାଶ କରାଯାଇଥାଏ। ପ୍ରଥମେ ବୈଜ୍ଞାନିକ ସାର୍ ୱିଲିୟମ୍ କ୍ରୁକ୍ସ ପଦାର୍ଥର ଏଇ ବୈଦ୍ୟୁତିକ ପ୍ରପର୍ଟି ବା ବୈଦ୍ୟୁତିକ ପ୍ରକୃତି ଜାଣିବା ପାଇଁ ଗୋଟେ ପରୀକ୍ଷା କରିଥିଲେ, ଯେଉଁଥିରେ କି ସେ ଦୁଇଟି ରଡ଼ ମଧ୍ୟରେ ବୈଦ୍ୟୁତିକ ପ୍ରବାହ କରିଥିଲେ। ଆଉ କିଛି ସମୟ ପରେ ସେ ଦେଖିଲେ ଯେ ଗୋଟେ ସ୍ପାର୍କିଂ ସୃଷ୍ଟି ହେଉଛି ଦୁଇଟି ରଡ଼ ମଧ୍ୟରେ, ଯେତେବେଳେ ବିଦ୍ୟୁତ ପ୍ରବାହ ଷ୍ଟାର୍ଟ କରୁଛନ୍ତି ସେତେବେଳେ ଗୋଟେ ସ୍ପାର୍କିଂ ସୃଷ୍ଟି ହେଉଛି। ବର୍ତ୍ତମାନ ସେ ଏହି ଏକ୍ସପେରିମେଣ୍ଟଟାକୁ ଏକ ପବନ ବିହୀନ ବା ପବନ ନଥିବା ନଳୀରେ କରିଥିଲେ। ଏଇଟା ହେଉଛି ଏକ କାଚ ନଳୀ ଯାହା ଭିତରେ କି ବୈଦ୍ୟୁତିକ ପ୍ରବାହ କରାଯାଉଛି। ଆଉ ଏଇ କାଚ ନଳୀଟି ଯେହେତୁ କ୍ରୁକ୍ସ ପରୀକ୍ଷା କରିଥିଲେ, ତେଣୁ କ୍ରୁକ୍ସଙ୍କ ନାମ ଅନୁସାରେ ଏଇଟାକୁ କ୍ରୁକ୍ସଙ୍କ ପରୀକ୍ଷା ନଳୀ ବୋଲି କୁହାଯାଏ। ତ ବର୍ତ୍ତମାନ ଏହି କାଚ ନଳୀରେ ଯେତେବେଳେ ବିଦ୍ୟୁତ ପ୍ରବାହ କରାଯାଉଛି ସେତେବେଳେ ଦେଖାଯାଉଛି ଯେ ଗୋଟେ ଉଜ୍ଜ୍ୱଳ ଆଲୋକ ଏକ ସିଧା
ନେଗେଟିଭ୍ ସାଇଡ଼ରୁ ବା ବିଦ୍ୟୁତାତ୍ମକ ସାଇଡ଼ରୁ ପଜିଟିଭ୍ ସାଇଡ଼କୁ ଗତି କରୁଛି ସିଧା ସଳଖ ଭାବେ, ଯେଉଁଟାକୁ ଆମେ ଦେଖିପାରିବା ଏକ ଭିଡ଼ିଓ ମାଧ୍ୟମରେ। ପିଲାମାନେ ଦେଖ, ଏଇଟା ହେଉଛି କୃଷକର ପରୀକ୍ଷା ସେଟଅପ୍, ଯେଉଁଥିରେ କି ଦୁଇଟି ରଡ଼ ରହିଛି। ଯେତେବେଳେ ବିଦ୍ୟୁତ ପ୍ରବାହ ଷ୍ଟାର୍ଟ କରାଯାଉଛି ତ କେମିତି ସ୍ପାର୍କିଂ ହେଉଛି। ତ ବର୍ତ୍ତମାନ ସେ କ୍ରୁକ୍ସ ତାଙ୍କ ପରୀକ୍ଷା ନଳୀ ନେଇକି ଏକ୍ସପେରିମେଣ୍ଟ କରିଥିଲେ। ଏଇଟା ହେଉଛି କ୍ରୁକ୍ସଙ୍କର ପରୀକ୍ଷା ନଳୀ, ଯେଉଁଟାକି ଗୋଟେ କାଚ ନଳୀ କନେକ୍ସନ୍ ହୋଇଛି ବୈଦ୍ୟୁତିକ ପ୍ରବାହ ସହିତ। ସୁଇଚ୍ ଅନ୍ କଲା ପରେ ଦେଖାଯାଉଛି ଯେ ଗୋଟେ ଉଜ୍ଜଳ ଆଲୋକ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼କୁ ଗତି କରୁଛି। ବର୍ତ୍ତମାନ ସେହି ଆଲୋକଟିକୁ କ୍ରୁକ୍ସ କିଛି ଏକ ସିଦ୍ଧାନ୍ତରେ ପହଞ୍ଚି ପାରିନଥିଲେ ସେ ଆଲୋକଟି କ'ଣ। ତ ପରେ 1997 ଟମ୍ସନ୍ ବା ଜେ ଜେ ଟମ୍ସନ୍ କ୍ରୁକ୍ସଙ୍କ ପରୀକ୍ଷାକୁ ଆଉଥରେ କଲେ ଏବଂ ଦେଖିଲେ ଯେହେତୁ ଏଇ ଯେଉଁ ଉଜ୍ଜଳ ଆଲୋକଟି ଗୋଟେ ନେଗେଟିଭ ଇଲେକ୍ଟ୍ରୋଡ୍ ଠାରୁ ପଜିଟିଭ ସାଇଡ଼କୁ ଗତି କରୁଛି, ତେଣୁ ସିଏ ତାକୁ ତାର ନାଁ ଦେଲେ ଇଲେକ୍ଟ୍ରନ୍, ଯାହାର କି ଚାର୍ଜ ହେଉଛି ନେଗେଟିଭ ବା ବିଦ୍ୟୁତାତ୍ମକ ଚାର୍ଜ। କାହିଁକି ନା ଆମେ ଜାଣିଛେ ପଜିଟିଭ ଆଉ ପଜିଟିଭ ଚାର୍ଜ ଇଏ ପରସ୍ପରକୁ ରିପଲସନ୍ କରନ୍ତି। ସେମିତି ନେଗେଟିଭ ଚାର୍ଜ ବି ପରସ୍ପରକୁ ରିପଲସନ୍ କରନ୍ତି, କିନ୍ତୁ ପଜିଟିଭ ଆଉ ନେଗେଟିଭ ଚାର୍ଜ ପରସ୍ପରକୁ ଆକର୍ଷଣ କରନ୍ତି। ଯେହେତୁ ଆଲୋକ ରେଖାଟି ପଜିଟିଭ ସାଇଡ଼କୁ ଗତି କରୁଛି, ତ ଏ ଆଲୋକ ରେଖାଟି ଏକ ନେଗେଟିଭ ଚାର୍ଜ ବିହିତ ହୋଇଥିବ, ତେଣୁ ସେଇଟାକୁ ସେ ନାଁ ଦେଲେ ଇଲେକ୍ଟ୍ରନ୍, ଯାହାର ଚାର୍ଜ ହେଉଛି ନେଗେଟିଭ ବା ବିଦ୍ୟୁତାତ୍ମକ ଚାର୍ଜ। ବର୍ତ୍ତମାନ ସେ ସେଇ ଆଲୋକ ରେଖାଟିକୁ ଏକ ଚୁମ୍ବକ ଦେଇ ଦେଖିଲେ ଯେ ଚୁମ୍ବକର ଗୋଟେ ସାଇଡ଼ ଦେଖାଇଲା ବେଳକୁ ସେ ଆଲୋକ ରେଖାଟି ଚୁମ୍ବକ ଆଡ଼କୁ ଆକର୍ଷିତ ହେଉଥିବା ବେଳେ ଅନ୍ୟ ସାଇଡ଼ ଦେଖାଇଲେ ଆଲୋକ ରେଖାଟି ଚୁମ୍ବକ ଠାରୁ ଦୂରେଇ ଯାଉଛି। ସେଥିରୁ ସେ ଜାଣିଲେ ଯେ ଏଇ ନେଗେଟିଭ ଚାର୍ଜ ଅବପରିମାଣର କିଛି ଚୁମ୍ବକତ୍ଵ ପ୍ରକୃତି ରହିଅଛି। ଆଉ ଏଇ ଇଲେକ୍ଟ୍ରନ୍ ବା ବିଦ୍ୟୁତାତ୍ମକ ଚାର୍ଜ ଅପରିମାଣୁର ବସ୍ତୁତ୍ୱ କିଛି ନାହିଁ। ତ ବର୍ତ୍ତମାନ ଦେଖିବା ଆମେ ପ୍ରୋଟନ୍ର ଆବିଷ୍କାର। 1886 ବୈଜ୍ଞାନିକ ଗୋଲ୍ଡଷ୍ଟାଇନ୍ କ୍ରୁକ୍ସଙ୍କର ସେଇ ପରୀକ୍ଷା ନଳୀକୁ ୟୁଜ୍ ବ୍ୟବହାର କରି ପରୀକ୍ଷାଟିକୁ କରିଥିଲେ ଏବଂ ସିଏ ଦେଖିଲେ ଯେ ଇଲେକ୍ଟ୍ରନ୍ ଯେଉଁ ଦିଗକୁ ଗତି କରୁଛି, ଇଲେକ୍ଟ୍ରନ୍ ନେଗେଟିଭ ଚାର୍ଜ ବିଶିଷ୍ଟ ଏବଂ ନେଗେଟିଭ ଚାର୍ଜ ପଜିଟିଭ ଚାର୍ଜ ସାଇଡ଼କୁ ଗତି କରିଲା ସମୟରେ କିଛି ଶକ୍ତି ମଧ୍ୟ ଗତି କରୁଛି ନେଗେଟିଭ ପଜିଟିଭ ସାଇଡ଼। ତ ସେଇ ଶକ୍ତିର ସମତୁଲ ହେବା ପାଇଁ କିଛି
আউ এক চার্জ যুক্ত পদার্থ বা অবকণিকা নেগেটিভ সাইড কু গতি করছে। যেমতি কি এটি দেখিপার যে ব্লু লাইন হচ্ছে পজিটিভ সাইড কু গতি করছে, যেটা হচ্ছে ইলেকট্রন, আর তা বাদে এই পজিটিভ সাইড রু নেগেটিভ সাইড কু আউ এক রে বা আউ এক রে গতি করছে, যেটা কি নালি কলরে দর্শা যাইছি। যেহেতু এই আলোকটি পজিটিভ রু নেগেটিভ আড়ু গতি করছে, তার চার্জ পি বলে ধরা সরি প্লস বলে ধরা গলা, আউ সে প্রোটনটা কু সে পি বলে দর্শাইলে, তো প্রোটনটা কু আমি পি প্লস বলে সিম্বলে প্রকাশ করা যাই। বর্তমান দেখিবা নিউট্রন ডিসকভারি বা নিউট্রন আবিষ্কার। 1932 মসিহার চাদুইক নিউট্রন আবিষ্কার করে সে কলে না গোটে গোটে পবন নথিবা পাত্ররে পোলোনিয়ম নামক এক মৌলিক নেলে এবং তার সামনারে বেরিলিয়ম নামক অন্য এক মেটাল রখিলে। বর্তমান পোলোনিয়ম রু আলফা কণিকা জাত হল। এই আলফা কণিকা হচ্ছে কোণ না, এই আলফা কণিকা হচ্ছে গোটে হিলিয়ম মৌলিক সহিত সমান, যার চার্জ হচ্ছে 2+, বস্তুত হচ্ছে 4 ইউনিট বা 4 ইউ। বর্তমানে সে কম কলে না দেখিলে যে এই পোলোনিয়ম রু কিছু আলফা কণিকা বাহারি বেরিলিয়াম সহিত বাড়াই হলে, এবং বেরিলিয়াম সহিত বাড়ি হওয়ার ফলরে আউ কিছু কণিকা বাহারা, যেগুলা সে পরীক্ষা করে জাঁপারে যে এই কণিকা গুড়াক হচ্ছেন নিউট্রন। আউ এই নিউট্রন কিছু বস্তুত্ব রয়েছে, আউ নিউট্রন হচ্ছে চার্জ বিহীন। তো নিউট্রন হল চার্জ বিহীন অবপরমাণু, যার বস্তুত্ব রয়েছে, আর এই বস্তুত্ব হচ্ছে প্রোটন বস্তুত্ব সহিত সমান। তো পিলামানে আজি আমি কোন পড়লে না পদার্থর ক্ষুদ্রতম কণিকা পরমাণু নুহে, তো পদার্থর ক্ষুদ্রতম কণিকা হচ্ছে অবপরমাণু, যেগুলা হলে ইলেকট্রন প্রোটন নিউট্রন। আর এই অবপরমাণু গুলির আবিষ্কার বিষয়ে জানলে কেমিতি ইলেকট্রন আবিষ্কার হল ক্রুসক নলী যে যে থমসন 1897 মসিহার আবিষ্কার করে, যেটা কি নেগেটিভ চার্জ বিশিষ্ট। সেমতি আমি প্রোটন আবিষ্কার মধ্যে জানলে 1886 মসিহার গোল্ডস্টাইন আবিষ্কার করে সেই ক্রুসক নলী ব্যবহার করে, আউ আমি জানলে নিউটন আবিষ্কার 1932 মসিহায় চাদুই কেমিতি নিউটন আবিষ্কার করে।